ଫାଇଲିନି ବାତ୍ୟାରେ 3200 ପାଇଥିଲୁ। ଆଗରୁ ଆମେ କିଛି ପାଇନଥିଲୁ, ଗୋଟେ 70,000 ପାଇଥିଲୁ। ସେ 70,000 ଯାହା କିଛି ଘର କରିଦେଲୁ, ସିଏ ଏକାଥରେ ଫାଇଲିନି ବାତ୍ୟାରେ ଗଲା, ଏକାଥରେ ଭାଙ୍ଗିଛୁ ନା। ଆଚ୍ଛା, ଅନ୍ୟ ଘରେ ଯାଇ ରହିଥିଲୁ, ଏବେ ଚାଳ ଜରି ପକେଇକିରି ସେ ଘରେ ରହି ସାପ ପଉଛି ବେଙ୍ଗ ପଉଛି ସବୁ ସେ ଜରି ଘରେ ରହିଛୁ। ଆମେ କେହି ହେଲେ ପାଇନାହୁଁ, କହୁଛନ୍ତି ଆସୁ ଆସୁ ବୋଲି, ଯେତେବେଳେ ଆସିଲେ ସବୁ କିଏ କାଟି ଦେଉଛି, ଆମକୁ ମିଳୁନି କିଛି। କାହିଁକି କାଟି ଦେଉଛନ୍ତି, କିଏ କାଟି ଦେଉଛନ୍ତି, ଆପଣଙ୍କର ଆଗ କାହାର? ଆମେ କେଉଁ ଦଳରେ ରହିଲୁ, ଆର ଦଳ କାଟି ଦେଉଛନ୍ତି। ଆମର ଆଇଥିଲା ନାଁ ଲେଖା ହେଇକି ଆଇଥିଲା, ଆମେ ଅଫିସରେ ଦେଖିକି ଆଇଲୁ, ପଞ୍ଚାୟତରେ ଲେଖା ହେଇଥିଲା, ବି ଦେଲେନି। ମାନେ କିଏ କାଟିଦେଲା, ବିଜେଡି ସରକାର କାଟିଦେଇଥିଲେ? ହଁ, ବିଜେଡି ସରକାର କାଟିଦେଲେ। ମୁଁ ଆଜ୍ଞା ବଷ୍ଟମ ଲୋକ, 65 ବର୍ଷ ହେଲେ, 60 ବର୍ଷ ମୋତେ ହେବ ଆଜ୍ଞା। 60 ବର୍ଷ ହେଲା ମୁଁ ଗୋଷୀ ଲୋକ, 30 ଘର ଆମେ ବହୁ ହଇରାଣ ଜରି ଉଡ଼ି ହେଇକି ରହିଛୁ, କେହି ଗୋଟେ ସରକାର ବୁଝି। ମାନେ ବରହମପୁର ମାନେ ଯେଉଁ ଚିଲିକା ଭିତରେ ଆଜ୍ଞା ଅଛୁ, ରାଜହଂସ ମାଲସିଆ ଜାହାଜ ଯେଉଁଠି ନାଗିଥିଲା, ବହୁ ପର୍ଯ୍ୟଟନ ସ୍ଥଳୀ ସେଇଟା।